অনুসারে পঞ্চায়েত করে থাকবে। ସମସ୍ତଙ୍କୁ ନିବେଦନ କରୁଛୁ ଆପଣ ସାଇଡ୍ ହୋଇ ସବୁ ଦଣ୍ଡ ବାହିନୀ ଏହି ମିଳନ ମଞ୍ଚ ଅତିକ୍ରମ କରନ୍ତୁ। ବାଦ୍ୟ ଗାଇଲା ଟିକେ ଟିକେ ବସି ପାରୁନି କି ମୁଣ୍ଡରେ ରଖିଲେ ଭଲ ପ୍ଲେୟର ଆଇବ ବୋଧେ ମୋବାଇଲ ଟିକେ ରେକର୍ଡିଂ କରିଦେବ। ओम सर्वमंगल मंगल्ये शिवे सर्वार्थ साधिके शरणं त्र्यंबकं गौरी माता काली देवी नमस्तुते। ओम सर्वमंगल